ବାଲେଶ୍ୱର ଜିଲ୍ଲା ନୀଳଗିରି ଘାଟଘର ସାହିର ସୌମ୍ୟକାନ୍ତ ପ୍ରଧାନ ଜୈବିକ ପ୍ରଣାଳୀରେ ଧାନ ଚାଷ କରି ବେଶ ଲାଭବାନ ହୋଇଛନ୍ତି। ମେକାନିକାଲ ଇଞ୍ଜିନିୟର ଭାବେ ଡିପ୍ଲୋମା ପାସ୍ କରିବା ପରେ ଭାବିଥିଲେ ଭଲ ଚାକିରି ଖଣ୍ଡେ ମିଳିବ, ହେଲେ ସେଥିରେ ନିରାଶ ହେବାକୁ ପଡ଼ିଥିଲା। ଅନ୍ୟପଟେ ପିଲାଦିନୁ ଚାଷ ପ୍ରତି ଥିଲା ତାଙ୍କର ଦୁର୍ବଳତା। ନିଜ ଜମିରେ ଚାଷ କରି ସଫଳ ହୋଇଛନ୍ତି ଯୁବ ଇଞ୍ଜିନିୟର। ଅର୍ଗାନିକ ଉପାୟରେ ପାହାଡ଼ିଆ ଅଞ୍ଚଳରେ କଳାଧାନ ଚାଷ କରି ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟୁଛନ୍ତି ନୀଳଗିରି ଅଞ୍ଚଳର ସୌମ୍ୟକାନ୍ତ। ତ ଚାଷ ତ ଏମିତି ବହୁତ ଦିନ କରିଆସିଛି, 8-10 ବର୍ଷ ହେଲାଣି। ତାପରେ କଳାଧାନ ପ୍ରତି ମୁଁ ଶୁଣିଲି ଯେତେବେଳେ ଆର ଔଷଧୀୟ ଗୁଣ ରହୁଛି, ସେଇଥିପାଇଁ ମୁଁ ଆ ପ୍ରତି ଟିକେ ଆଗ୍ରହର ହେଲି। ଆଉ ଜଣେ ଆମର ଭାଇ ଅଛନ୍ତି, ସେ ମୋତେ ଏଇଟା ମାନେ ଅର୍ଗାନିକ ୱେରେ କରିବା ପାଇଁ କହିଲେ। ଆଉ ଯେହେତୁ ଏବେ ସମସ୍ତ ସାର ଆଉ ବିଷ ଦେଇ ସବୁ ଜିନିଷ ତିଆରି କରୁଛନ୍ତି, ଆମେ ଯେମିତି ଚାହୁଁଛୁ ଯେ ଅର୍ଗାନିକ ୱେରେ କେମିତି ଆମେ ଆକୁ ତିଆରି କରିପାରିବା, ସେଥିପାଇଁ କଳାଧାନକୁ ଟିକେ ଅର୍ଗାନିକରେ ଆମେ ଟ୍ରାଏ କରୁଛେ। ଆଉ ନିଜ ଚାଷ ଜମି ପାହାଡ଼ିଆ ଅଞ୍ଚଳରେ ହୋଇଥିବାରୁ ଜମିରେ ଚାଷ କରିବା ସହଜ ନଥିଲା, ସେଥିପାଇଁ ସେ ଘର ଲୋକଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାଙ୍ଗସାଥିମାନଙ୍କଠାରୁ ଚାଷ ସମ୍ବନ୍ଧୀୟ ପରାମର୍ଶ ନେଇଥିଲେ। ଏହାପରେ ଚାକିରି ପଛରେ ନ ଗୋଡ଼ାଇ ଧାନ ଚାଷ ଆରମ୍ଭ କରିଥିଲେ ସୌମ୍ୟକାନ୍ତ। ଏହି ସମୟରେ ଆମେରିକାରେ ରହୁଥିବା ନୀଳଗିରି ଅଞ୍ଚଳର ଯୁବ ବୈଜ୍ଞାନିକ ଚନ୍ଦନକାନ୍ତ ଦାସଙ୍କ ସହ ତାଙ୍କର ଦେଖା ହୋଇଥିଲା। ଅର୍ଗାନିକ ଉପାୟରେ କଳାପତି ଧାନ ବା କଳା ପାହାଡ଼ ଧାନ ଚାଷ କରିବାକୁ ସେ ପରାମର୍ଶ ଦେଇଥିଲେ। କଳା ଧାନର ଚାଉଳରେ ହାର୍ଟ, ଡାଇବେଟିସ୍ ସହ ଅନ୍ୟ ବଡ଼ ବଡ଼ ରୋଗର ନିରାକରଣ ହେଉଥିବାରୁ ଏହାର ଚାହିଦା ବଜାରରେ ରହିଛି। ଚନ୍ଦନ ମାତ୍ର 5 କେଜି ଧାନ ସୌମ୍ୟକାନ୍ତଙ୍କୁ ଦେଇଥିଲେ। ସୌମ୍ୟକାନ୍ତ ଅନ୍ଲାଇନ୍ ଏହି ଚାଷ ଓ ଚାଉଳର ଉପକାରିତା ଦେଖି ଚାଷ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ବିହନ ମୋତେ ଦେଇଥିଲେ ଆମର ଜଣେ ଭାଇ, ଯିଏ କ୍ୟାନ୍ସର ମାନେ ରିସର୍ଚ୍ଚ କରୁଛନ୍ତି, ଚନ୍ଦନକାନ୍ତ ଦାସ ଭାଇ। ସିଏ ଏବେ ଆମେରିକାରେ ଅଛନ୍ତି। ସିଏ ଯିବା ପୂର୍ବରୁ ମୋତେ ଏଇ ବିହନଟା ଦେଇଯାଇଥିଲେ, ଯେ କହିଥିଲେ ଯେ ଏଇଟା ଔଷଧୀୟ ଗୁଣ ରହିଛି, ତୁ ଆକୁ ଅର୍ଗାନିକ ୱେରେ କର ଆଉ ଦେଖିବୁ ନିହାତି ଭଲ ହେବ। ତାଙ୍କର ପାଖରୁ ଅନୁପ୍ରାଣିତ ହୋଇ ମୁଁ ଏଇଟା କରିଛି। ପାହାଡ଼ ଧାନ ଚାଷ କରୁଛନ୍ତି ଆଉ ସେଇଟା ତ ଡିମାଣ୍ଡ ରହୁଛି, ବେଶୀ ରେଟ୍ ଅଧିକା, ଡାଇବେଟିସ୍ ଫାଇବେଟିସ୍ ଲୋକ ପାଇଁ ଖାଇବା ପାଇଁ ଭଲ ହେଟା। ଆଉ ଆଗକୁ ବି ଆମେମାନେ ଗଲା ଆସକୁ ବି କରିପାରିବା, ସାର ଖତ ଦରକାର ନାହିଁ, ଖାଲି ଖତ ପାଣି ଅଭାବର ବି ଟିକେ ଭଲ ହେଇନି, ସାର ଏତେ ଦରକାର ନାହିଁ, ଡାଇବେଟିସ୍ ଲୋକ ପାଇଁ ଭଲ। ଆଉ ଏ ବର୍ଷ ସିଏ ଯାହା କରୁଛନ୍ତି ଭାଇ କରୁଛନ୍ତି, ଗଲା ବର୍ଷକୁ ଆମେ ବି କିଛି କରିବା। ଆଉ ଚଳିତ ବର୍ଷ ସୌମ୍ୟକାନ୍ତ ମାତ୍ର ପରୀକ୍ଷାମୂଳକ ଭାବେ 25 ଡେସିମିଲ୍ ଜମିରେ ଏହି କଳାପତି ଧାନ ଚାଷ କରିଛନ୍ତି। ଚାଷ ମଧ୍ୟ ବେଶ ଭଲ ହୋଇଛି। କଳା ଧାନର ଚାଉଳ କେଜି ପ୍ରତି 450 ଟଙ୍କା ବିକ୍ରୟ ହେଉଛି। ସୌମ୍ୟକାନ୍ତଙ୍କ ଦ୍ୱାରା କରାଯାଇଥିବା ଏହି ଚାଷ ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ଯୋଗାଇଛି। ଧାନ ଦ୍ୱାରା ରୋଗୀଙ୍କ ଉପକାରିତାକୁ ଦୃଷ୍ଟିରେ ରଖି ଆସନ୍ତା ବର୍ଷ ଅଧିକରୁ ଅଧିକ ଜମିରେ ଚାଷ କରିବେ। ନୀଳଗିରି ଘାଟଘର ସାହିର ସୌମ୍ୟକାନ୍ତ ପ୍ରଧାନ ମେକାନିକାଲ ଇଞ୍ଜିନିୟର ଭାବେ ଡିପ୍ଲୋମା ପାସ୍ କରିବା ପରେ ଚାକିରି ପଛରେ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ଶେଷରେ ନିଜର ଏକ ବନ୍ଧୁଙ୍କ ପରାମର୍ଶ କ୍ରମେ ନିଜ କ୍ଷେତରେ କଳାବତୀ ବା କଳା ପାହାଡ଼ ଧାନ ଚାଷ କରିଥିଲେ, ଯାହା ପାହାଡ଼ର ପାଦଦେଶରେ ହୋଇଥିଲେ ମଧ୍ୟ ପାଣି ବା ଅନ୍ୟ କିଛି ସୁବିଧା ନଥିଲେ ସେ ନିଜ କ୍ଷେତରେ ଫଳାଇଛନ୍ତି ଏହି କଳା ପାହାଡ଼ ବା କଳାବତୀ ଧାନ, ଯାହା ଏ ଅଞ୍ଚଳର ଅନ୍ୟ ଯୁବକମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବାଲେଶ୍ୱର ନୀଳଗିରିରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।